नमस्कार जय जगन्नाथ मुझ रंजन आपको स्वागत करुच्चे गोटे नुआ भिडियो आज भिडियो में आप सेयर कर ब्रह्मपुर तारातारिणी मंदिर जो मो पचपटे देखिए माँ का तारातारिणी मंदिर तो मुझे बुलाया दर्शन करने बहुत दिन आगे दु थर आसी पाखापी दस वर्ष पूर्व आसती तो ये मंदिर पाखाखर पूरा डेवलप हो जाए बहुत सुंदर मंदिर कि दीपर टे गरम बहुत अच्छी देखते मंदिर कितने सुंदर मंदिर बहुत पुराणा मंदिर बहुत फेमस मंदिर भितर को जाकि दर्शन कर पूजापूजी सब सरीगला मुझे डिटेल्स सब देखेबी आपको केमी आसली कौन कली आसाप ये तीन टा वे अच्छी गोटे रूपे अच्छी गोटे सीढ़ी अच्छी प्लस गोटे रोड भी अच्छी तो बहुत सारा माकड़े भी बुलूँ देखते कत सुंदर मंदिर मो मंदिर चारिपटे पूरा बुले देखा तो चलत मो सहित भिडियो कंटिन्यू रुंतु जदि भिड भल लगे लाइक सेयर करेंगे प्लस चैनल को सब्सक्राइब करेंगे तो देखो तारातारिणी मंदिर आम पूजा सरीगला माँ का पहाड़ पड़गला जहा हूँ माँ दया आम ठीक टाइम पहुँचल पूजा सरीगला दर्शन माँ को भल भलगला मानसिक थी आसवर सरीगला माँ का दर्शन यू सरला आम गोपालपुर बीच जीव से बुलाबूली करूँ दे रिटर्न जीव तो चलते पूरा भिड कंटिन्यू देखूँ तारातारिणी मंदिर माँ का सर्वपीठ केमती कौन आसलू सब डिटेल देखिए मुझे आसनी मो सहित टीपू भी आ आम दु जन आस तो देखो तो वीडियो कंटिन्यू रुत तो। से जो पहाड़ा देखुं से पहाड़ ऊपर जो मंदिर देखा से हो तारातारिणी मंदिर बहुत सुंदर जगार अच्छा पूरा पहाड़ टप्रे अच्छा तो आम एहाड़ ऊपर को जीवा तापर माँ को दर्शन करवा गाड़ी भी ऊपर को जाऊँगी कि आम रूपर जावा तो भोग किब भोग किपटे रूपे अच्छी रूपर ऊपर को जी आसला बेले सीढ़ी देखिए तल को आसवा एपटे बहुत सारा सब गाड़ी अच्छी रूप कर टिकेट काट पड़ो ये किसी लोक भिड़ अच्छा दि मु भोग दि मंदिर ना गोटे मंदिर दी भी बस नड़िया गोटे ना दीप दीटा ओढ़ी दीटा फुल दीटा षोल टिकेट कौट काट वेटिंग अच्छे 45 मिनट टिकेट भितर जा तो ये जी सब व्वेट कर सब रूपर जावाई तो रूपर जावाक फास्ट ये आस स्टे पड़ो ये भी दुकान फैसिलिटी अच्छी तापर ऊपर को जीवा पड़े रूपर ऊपर को जाऊ बहुत वर्ष पर 15 वर्ष पाखा पूर्व बहुत मजा लगे टीपुर मोर दी जन कम लगे मजा लगुच बहुत मजा लगुच स्लो चलती नहीं किंतु कि जो ऋषिकेश बसती आगे स्पीड थी बोलते ऋषिकेश बसती स्पीड थी लेटेस्ट टेक्नोलॉजी दस वर्ष पूर्व बस मंदिर पहुंचे मंदिर आगे बाट रही सीढ़ी अच्छी तीन टा रास्ता अच्छी जीवा गोटे रोड अच्छे रोड गवर्नमेंट बस जाए गोटे रूपे अच्छी गोटे सीढ़ी अच्छी सीढ़ी तो खरार बेले जीवा मुस्किल तो आम रूपे मझे गोटे जगह स्टप होगा स्टप एगला से लास्ट में गोटे रूपे पहुँचला से जो लोग चढ़े से स्टप है तो आम पूरा मझा मझे भी अच्छे सी छाड़ला दे आम पुणे ऊपर को जीव एपट देखते आज जन सेपट जा रूपे प्रति रूपे चार जन बस अधिका हो समय लगे राम दुंड बसला हल्ला जमी हाँ
କିଛି ବି ଜଣା ପଡ଼ୁନି। ଆଉ ସେପଟେ ସେ ନଦୀଟା ଇଏ ନଦୀ ନା ରସଗୋଲିଆ? ରସଗୋଲିଆ ନା, ହଁ। ଠିକ୍ ମୋ ପଛପଟେ ଯେଉଁଟା ନଦୀ ଦେଖୁଥିବେ ସେଇଟା ହେଉଛି ରସଗୋଲିଆ ନଦୀ। ଆଉ ବ୍ରିଜ୍ ଗୋଟେ ବଡ଼ ହେଇଛି, ଗଞ୍ଜାମ ଜିଲ୍ଲାର ଇଏ ଆଉ ବଡ଼ ନଦୀ ଆଉ ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ନଦୀଟା। କିନ୍ତୁ ପାଣି ନାହିଁ, ପାଣି ଖରାଦିନରୁ ଶୁଖିଲେ, ଖରାଦିନ ପାଇଁ ଶୁଖିଥିଲା, ଏବେ ବର୍ଷାରେ ବି ନାହିଁ ପାଣି, ପାଣି ନାହିଁ ବିଶେଷ। ପହଞ୍ଚିଗଲୁ ମାଆଙ୍କ ଉପରେ, ମାନେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ, ରୂପରେ ଆସିଗଲୁ। ଏଠି ମାଙ୍କଡ଼ ବହୁତ ଅଛନ୍ତି, ମାନେ ହାତରୁ ଯଦି ବିସ୍କିଟ୍ ଫିସ୍କିଟ୍ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ରଖୁଛନ୍ତି, ଧରୁଛନ୍ତି, ସେସବୁ ମାଙ୍କଡ଼ ନେଇଯାଉଛନ୍ତି। କେୟାରଫୁଲି, ମୋତେ ତ ଲାଗୁଛି ମୋବାଇଲ୍ ବି ନେଇଯିବେ ବୋଧେ। ଏପଟ ସାଇଡ୍ର ଭ୍ୟୁଟା ପୁରା ଜବରଦସ୍ତ ଅଛି। ଏଇ ଦେଖନ୍ତୁ ବସିଛି ମାଙ୍କଡ଼, କେତେ ସୁନ୍ଦର ଭ୍ୟୁ ଏପଟେ ଦେଖାହଉଛି, ଦେଖନ୍ତୁ ପୁରା ଆମେ ଟପ୍ରେ ପହଞ୍ଚିଗଲୁ। ଏଇଠି ଦୀପ ମାଙ୍କ ପାଇଁ ଲଗେଇବା, ତାରା ଆଉ ତାରିଣୀ ଦି ମା ଅଛନ୍ତି, ଦି ମାଙ୍କ ପାଇଁ ଦିଟା ଦୀପ ଚିତ୍ତରଞ୍ଜନ ସାହୁ। ଏଇଠି ନଡ଼ିଆ ଭୋଗ କରିବା ପରେ ଭିତରେ ଭୋଗ ହୁଏନି, ତ ଏଇଠି ଏବେ ଆମେ ସେ ଚୁଡ଼ି ଆଉ ଲାଲ ଫିତା ବାନ୍ଧିବା ଏ ଗଛରେ, ମାଆଙ୍କ ପାଖରୁ ପୂଜା ହେଇକି ଆସିଲା ପରେ ଏଇଠି ବନ୍ଧା ହେବ। ଦେଖନ୍ତୁ କେତେ ଏଇଠି ସବୁ ମାଙ୍କଡ଼ ବସୁଛନ୍ତି, କେତେ ସବୁ ଫିତା ବନ୍ଧା ହେଇଛି, ବହୁତ ସୁନ୍ଦର ଜାଗା।
ଛୋଟ ମନ୍ଦିର ତ ଆମର ଦର୍ଶନ ସରିଗଲା। ଏବେ ପହଡ଼ ପଡ଼ିଗଲା, ବାରଟା ସାଢ଼େ ବାରଟାରେ ପହଡ଼ ପଡ଼ିଲା। କିନ୍ତୁ ମନ୍ଦିର ଭିତରେ କିଛି ଭୋଗ ଭୋଗ ହେଉନି, ନଡ଼ିଆ ଫୁଟା ହେଉନି। ନଡ଼ିଆ ଫଟେଇବାକୁ ହେଲେ ବାହାରକୁ ଯିବାକୁ ପଡ଼ିବ, ବାହାରେ ନଡ଼ିଆ ଫଟେଇବାକୁ ପଡ଼ିବ। ଆମେ ଏବେ ଯାଉଛୁ, ନଡ଼ିଆ ସେଇଠି ଫଟେଇବୁ। ଏପଟେ ମନ୍ଦିରର ଏକ୍ଜିଷ୍ଟ ବାହାରିବା ରାସ୍ତା। ଏପଟେ ଗୋଟେ କିଛି ମଣ୍ଡପ ବନା ଚାଲିଛି, ନାଇଁ ବାହାଘର ଫାଘର ହବ ତ ସେ ମଣ୍ଡପ ବନା ଚାଲିଛି। ବହୁତ ସୁନ୍ଦର ହେଇଛି, ସେ ବର ଗଛଟା ବି କେତେ ସୁନ୍ଦର ହେଇଛି ଦେଖ। କେତେ ହାଇଟ୍ରେ ବି ଅଛି ନା, ତାକୁ ପୋତି ପୋତି ଦେଇଛନ୍ତି ମାଟି ବାଜି। ତାର ସେଠି ଲେମ୍ବୁ ପାଣି ପିଇଦେବା, ଟିକେ ଲେମ୍ବୁ ପାଣି ପିଇବା ସେଇଠି, ତା ଏଇଠି ଲେମ୍ବୁ ପାଣି ଟିକେ ପିଇଦେବା। ତ ଆସିଥିଲେ ଆମେ ରୂପରେ, ତ ଯିବା ଏବେ ଆମେ ସିଡ଼ିରେ। କେତେ ମାଙ୍କଡ଼ରେ ଭାଇ, ଏ ୱେଦର ଚେଞ୍ଜ ହେଇଗଲା ନାଇଁ, ଆମେ ସିଡ଼ିରେ ବୁଲିବା ବୋଲି ୱେଦର ଚେଞ୍ଜ ହେଇଗଲା ନା କ'ଣ, ୱେଦର ଚେଞ୍ଜ ହେଇଗଲା। ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଭିୟୁ, ଏଇ ଯେଉଁ ନଦୀଟା ଯାଇଛି ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ସାଇଡ଼୍ରେ ମାଙ୍କ ମନ୍ଦିର ପାହାଡ଼ ଉପରେ ପୁରା। ତ ଆମେ ଚଢ଼ିଥିଲେ ରୂପରେ, ଓହ୍ଲେଇଲୁ ସିଡ଼ିରେ। ମୁଁ ଭାବୁଥିଲି ସିଡ଼ିରେ ଓହ୍ଲେଇଲା ବେଳେ କଷ୍ଟ ହେବ, ଟିକେ ଖରା ଥିବ, କିନ୍ତୁ ଖରା ପାଗଟା ଚେଞ୍ଜ ହେଇଗଲା, ଟିକେ ଥଣ୍ଡା ପାଗ ହେଇଗଲା। ଏବେ ଟିକେ ଭଲ ଲାଗୁଛି ସିଡ଼ିରେ ଓହ୍ଲେଇ ହେବ, କିନ୍ତୁ ଟିକେ କେୟାରଫୁଲି ଓହ୍ଲେଇବାକୁ ପଡ଼ୁଛି, କାରଣ ତଳକୁ ଟିକେ ଟାଣୁଛି। ଧରିକି ନ ଓହ୍ଲେଇଲେ ବାଇ ଚାନ୍ସ ସ୍ଲିପ୍ ହେବାର ବି ଚାନ୍ସ ଅଛି। ପଛପଟେ ମାଆଙ୍କ ମନ୍ଦିର, ସିଡ଼ିଟା କିନ୍ତୁ ଯତ୍ନ ନାହିଁ ନା। ହଁ ବସ୍ରେ ପଳେଇ ଆସୁଛନ୍ତି, ସେଥିରେ ଦେଖନ୍ତୁ ସିଡ଼ିଟା କେମିତି ପୁରା ଅପରିଷ୍କାର ଭଙ୍ଗା କାବୁଡ଼ା ହେଇଯାଇଛୁ। ତ ଏଇଠି ମାଆଙ୍କୁ ଭଲ ଭଲ ଦର୍ଶନ ହେଇଗଲା, ଆମ ଦର୍ଶନ ହେବାର ପରେ ପରେ ପହଡ଼ ପଡ଼ିଗଲା। ଆଉ ଟିକେ ଡେରି ହେଇଥାନ୍ତା ଯଦି ଆମମାନଙ୍କର ଦର୍ଶନ ପୁରା ଲେଟ୍ ହେଇଥାନ୍ତା, ଯାହା ଭଲ ଭଲ ଦର୍ଶନ ହେଇଗଲା। ଆପଣମାନେ ବି ଏଇଠି ଆସିପାରିବେ, ବରହମପୁର ଟାଉନ୍ରୁ ମାତ୍ର 30 କିଲୋମିଟର। ହଁ ଭାଇ ବ୍ଲଗ୍ ଚାଲିଛି, ବଡ଼ ଭାଇମାନେ ଏଠି ସବୁ ବୁଲାବୁଲି କରୁଛନ୍ତି। ଆଉ ଆସିଯିବ ତମେ, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା, ମଜା ଆସୁଛି ବୁଲିବାକୁ। କିନ୍ତୁ ବୁଲେଇଲା ବେଳେ ତଳକୁ ଅନେଇବାକୁ ବୁଲିବାକୁ ପଡ଼ୁଛି, କାହିଁକି ନା ଟାଣୁଛି ରାସ୍ତା ତଳକୁ। ସିଡ଼ିର ଆଉ ଆଗ ଭଳି ଯତ୍ନ ନାହିଁ, ଯେହେତୁ ରୂପ ହେଇଯାଇଛି, ବସ୍ ସର୍ଭିସ୍ ହେଇଯାଇଛି, ଲୋକ ସିଡ଼ିରେ ଚଢ଼ୁନାହାନ୍ତି, ସେଥିପାଇଁ ସିଡ଼ି କାହିଁ ଯତ୍ନ ନିଆହେଉନି। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ବରହମପୁର ଟାଉନ୍ରୁ, ଏଇଠି ମାତ୍ର 30 କିଲୋମିଟର, ଟ୍ୟାକ୍ସି ଇଜିଲି ମିଳିଯାଉଛି। ଟ୍ୟାକ୍ସି ଯଦି ଆପଣ ହାୟର କରୁଛନ୍ତି 1000-1500 ଟଙ୍କା ଭିତରେ ଆସୁଛି। ସିଜନ୍ ଟାଇମ୍ରେ 1500-1600 ଟଙ୍କା ନେଉଛନ୍ତି, ଅଫ୍ ସିଜନ୍ରେ 1000-1200 ଟଙ୍କା ଭିତରେ ମିଳିଯାଉଛି। ଗୋଟେ ଘଣ୍ଟା ଲାଗୁଛି ବରହମପୁର ଏଇଠି। ଧୀରେ ଯା ରେ, ପଡ଼ିବୁ। ଗରମ ବହୁତ, ସିଡ଼ି ପୁରା ତଳକୁ ଫୋର୍ ସିଟ୍ ଆଣୁଛି, ଆଉ ସରି ଆସିଲାଣି, ଅଳ୍ପ ସିଡ଼ି ଅଛି, ସିଡ଼ିରେ ଏଣ୍ଡିଂ ଅଛି।
ଆଜ୍ଞା ମଜା ଲାଗୁଛି ସିଡ଼ିଏ, ମୁଁ ଭାବୁଥିଲି ଆସିଲେ ଟିକେ କଷ୍ଟ ହେବ, ବାକି ସେମିତି କିଛି କଷ୍ଟ ନୁହେଁ, ଟିକେ ଖାଲି ଗରମ ହେଉଛି, ମଜା ଆସିଯାଉଛି। ଆଉ ଦର୍ଶନ ନର୍ମାଲି ଗୋଟେ ଘଣ୍ଟା ଭିତରେ ପୁରା ଇଜିଲି କମ୍ପ୍ଲିଟ୍ ହେଇଯାଉଛି ଯଦି କୌଣସି ପର୍ବପର୍ବାଣି ନାହିଁ ତ। ଆଜି ତ ସଣ୍ଡେ ଥିଲା, ସଣ୍ଡେରେ ବି ଆମର ଗୋଟେ ଘଣ୍ଟା ଭିତରେ ପୁରା ଭଲ ଭାବରେ ଦର୍ଶନ ହେଇଗଲା, ପୂଜା ବି ହେଇଗଲା। ଅଲଗା ଦିନମାନଙ୍କରେ ତ ଆହୁରି କମ୍ ସମୟରେ ଦର୍ଶନ ହେଇପାରୁଥିବ, ତ ଆପଣମାନେ ଆସିକି ଅଳ୍ପ ସମୟରେ ବି ଏଠି ବୁଲାବୁଲି କରି ଦର୍ଶନ କରି ପଳି ଯାଇପାରିବେ। ତ ଏଇଠି ଆମର ବୁଲାବୁଲି ସରିଲା ପରେ ଆମେ ଏବେ ଯିବୁ ଗୋପାଳପୁର ବିଚ୍, ଗୋପାଳପୁର ବିଚ୍ ସେଠି ବୁଲିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ଗୋପାଳପୁର ବିଚ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସିଡ଼ି ଏଣ୍ଡ ହେଇଗଲା ପରେ ଏଇଠି ଲାଷ୍ଟ। ତ ଏଇଟା ମାଆଙ୍କର ସିଡ଼ି ପଟୁ ଯଦି ଯାଉଛନ୍ତି, ଏଇଟା ସିଡ଼ି ପଟୁ ଏଣ୍ଟ୍ରାନ୍ସ ରାସ୍ତା ମାଆଙ୍କର। ତ ଆମେ ତ ରୋପେରୁ ପଳେଇଥିଲୁ ଉଲେଇଲୁ ଏପଟେ। ଗୋପାଳପୁର ବିଚ୍ ପହଞ୍ଚିଗଲି ମୁଁ ଆସିକି, ଦେଖନ୍ତୁ ସାମ୍ନାରେ ସମୁଦ୍ର, ଗୋପାଳପୁର ଦେଖନ୍ତୁ ଗୋପାଳପୁର ବିଚ୍। ଏପଟ ସାଇଡ଼ର ମାର୍କେଟ, ଏପଟେ ବିଚ୍, ଏସବୁ ବସିବା ପାଇଁ ବହୁତ ଭଲ ସ୍ପେସ୍ ବନେଇ ଦେଇଛନ୍ତି। ତ ମୁଁ ଏବେ ଗୋପାଳପୁର ବିଚ୍ ସାମ୍ନାରେ ବସିଛି, ଏପଟେ ଦେଖନ୍ତୁ ବିଚ୍, ବହୁତ ସୁନ୍ଦର ବିଚ୍। ବାକି ପୁରୀ ଭଳିଆ ଏତେ ବଡ଼ ତ ନୁହେଁ, ଛୋଟ ବିଚ୍ଟା, କିନ୍ତୁ ବହୁତ ସୁନ୍ଦର ବିଚ୍ଟା। ସେଇ ଯାଏଁ ଲାଷ୍ଟ ଅଛି, ଏପଟେ କିଛି ଡେରି ଯାଏଁ ଅଛି, ପଛପଟେ ହୋଟେଲ ସବୁ କିଛି ଖାଇବା ହୋଟେଲ ପ୍ଲସ୍ ଏମିତି ଦୋକାନ ଅଛି, ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ବିଚ୍ଟା, ବାକି ଭଲ ଅଛି, ଆପଣମାନେ ଆସିପାରିବେ ନିହାତି ବୁଲିବା ପାଇଁ। ଆମ ପାଖରେ ଟାଇମ୍ ଅଭାବ ଅଛି ମୋର, ସେଥିପାଇଁ ମୁଁ ଗାଧେଇ ପାରୁନି, ନହେଲେ ଗାଧେଇବାକୁ ବହୁତ ଇଚ୍ଛା ହେଉଛି। ବିଚ୍ରେ ଗୋଟେ ସ୍ପେଶାଲ ଜିନିଷ ମିଳିଗଲା ଟିପୁ ତରଫରୁ, ବିଚ୍ ବହୁତ ବ୍ୟୁଟିଫୁଲ ଅଛି, ପୁରୀ ଭଳିଆ ସୁନ୍ଦର ଅଛି, କିନ୍ତୁ ପୁରୀ ଭଳିଆ ଲେନ୍ଥ ଏତେ ବଡ଼ ନାହିଁ। ଅଟୋ ସାମ୍ନାରେ ଯିବା, ଗୋଟେ ଦିନର ଟୁର୍ ଥିଲା, ବରହମପୁର ତାରାତାରିଣୀ ବୁଲା ହେଲା ପ୍ଲସ୍ ବରହମପୁର ଗୋପାଳପୁର ବିଚ୍ ବୁଲା ହେଇଗଲା। ଟାଇମ୍ ଅଭାବରୁ ଆଉ ଗୋଟେ ଦିନ ଷ୍ଟେ କରିଗଲାଣି, ଯଦି ଷ୍ଟେ କରାଇଥାନ୍ତା ତାହେଲେ ରାତିରେ ଏଇଠି ଷ୍ଟେ କରାଇଥାନ୍ତା, ବୁଲାବୁଲି କରିଥାନ୍ତୁ, ବିଚ୍ରେ ଗାଧେଇଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଟାଇମ୍ ଅଭାବରୁ କିଛି କରିହେଲାନି। ଯାଇକି ବହୁତ ସାରା ଲୋକ ଏଇଠି ବି ଆସୁଛନ୍ତି, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଟିପୁ ଥ୍ୟାଙ୍କ ୟୁ ସୋ ମଚ୍, ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, ଆଶା କରୁଛି ଆପଣମାନେ ବ୍ଲଗ୍ ଭଲ ଲାଗିବ, ତାରାତାରିଣୀ ଦେଖିବେ, ଗୋପାଳପୁର ଦେଖିବେ, ଦୁଇଟା ଯାକ ଦେଖିବେ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପ୍ଲସ୍ ଭିଡ଼ିଓକୁ ପ୍ଲସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।